ବିଭିନ୍ନ କାରଣରୁ ଅନେକ ଲୋକଙ୍କୁ ଆଖିକୁ ନିଦ ଆସିନଥାଏ। ଆଜିକାଲି ବିଭିନ୍ନ କାରଣରୁ ଅନେକ ଲୋକଙ୍କଠାରୁ ଅନିଦ୍ରା ସମସ୍ୟା ଦେଖିବାକୁ ମିଳିଥାଏ। ଚିନ୍ତା ଓ ମାନସିକ ଅବସାଦ ସୃଷ୍ଟି ହେବା କାରଣରୁ ନିଦ୍ରହୀନତା ଦେଖାଦେଇଥାଏ। ନିଦ ମଝିରୁ ଭାଙ୍ଗିବା, ଅଚାନକ ଚେଇଁ ଉଠିବା, ଦିନରେ ଶୋଇବା ଆଦି ଅଭ୍ୟାସ ଦେଖାଯାଉଛି। ତେବେ ଏଭଳି ସମସ୍ୟାରେ ପୀଡ଼ିତ ବ୍ୟକ୍ତିଙ୍କ ନିଦ ପୂରା କରିବାକୁ ଦିଲ୍ଲୀର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦର ପ୍ରଥମ ଥର ପାଇଁ ଏକ ସ୍ଲିପ୍ ସେଣ୍ଟର ଖୋଲାଯାଇଛି। ଏଠାରେ ନିଦ ସହ ଜଡ଼ିତ ରୋଗର ଚିକିତ୍ସା ଯୋଗାଇ ଦିଆଯାଇଥାଏ। ଏହି ସ୍ଲିପ୍ ସେଣ୍ଟରର ସ୍ୱତନ୍ତ୍ରତା ଏହା ଯେ ଏଠାରେ ପ୍ରଥମେ ରୋଗୀଙ୍କୁ ରାତିସାରା ଶୁଆଇ ସେମାନଙ୍କ ଉପରେ ଗବେଷଣା କରାଯାଏ। ଏହାପରେ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଯୋଗାଇ ଦିଆଯାଏ। ଏହି ସ୍ଲିପ୍ ସେଣ୍ଟରରେ ଦୈନିକ ପାଖାପାଖି 1000ରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି। ସ୍ଲିପ୍ ସେଣ୍ଟରରେ ଅନିଦ୍ରା, ହାଇପରସୋମନିଆ, ନିଦ ସମ୍ବନ୍ଧୀୟ ବିଭିନ୍ନ ଘୁଙ୍ଗୁଡ଼ି ଆଦି କାରଣରୁ ନିଦ ନ ଆସିବା ରୋଗ ପାଇଁ ଚିକିତ୍ସା ବିକଳ୍ପ ରହିଛି। ଏଠାରେ ଲେଭଲ୍ 1 ସୋନୋଗ୍ରାଫି ମେସିନ୍ ଲଗାଯାଇଥିବାରୁ ରାତିଯାକ ରୋଗୀଙ୍କର ଭିଡ଼ିଓ ରେକର୍ଡିଂ ହୋଇଥାଏ। ଏହାପରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଡକ୍ଟର ମିଳିତ ଭାବେ ଅଧ୍ୟୟନ କରିଥାନ୍ତି। ସ୍ୱାଭାବିକ ଭାବେ ରୋଗୀ କିପରି ନିଦ୍ରା ଯାଇପାରିବ, ସେ ନେଇ କାଉନସେଲିଂ ସହ ଥେରାପି ଏବଂ ଔଷଧ ଦିଆଯାଏ। ଏହାପରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଡାକ୍ତର ମିଳିତ ଭାବେ ଅଧ୍ୟୟନ କରିଥାନ୍ତି। ସ୍ୱାଭାବିକ ଭାବେ ରୋଗୀ କିପରି ନିଦ୍ରା ଯାଇପାରିବେ, ସେ ନେଇ କାଉନସେଲିଂ ସହ ଥେରାପି ଏବଂ ଔଷଧ ଦିଆଯାଏ। ଯେହେତୁ ଏହି ସ୍ଲିପ୍ ସେଣ୍ଟର ସ୍ୱତନ୍ତ୍ର ଅତ୍ୟାଧୁନିକ ମେସିନ୍ ଲଗାଯାଇଛି, ତେଣୁ ନିଦର ପ୍ରତ୍ୟେକ ପର୍ଯ୍ୟାୟକୁ ସହଜରେ ଅଧ୍ୟୟନ କରାଯାଇଥାଏ। ନିଦ ନ ଆସିବା, ନିଦ ଭାଙ୍ଗିବା ଆଦି ବିଭିନ୍ନ ଅବସ୍ଥାକୁ ଭଲ ଭାବେ ବୁଝିବାକୁ ରୋଗୀ ଶୋଇବା ସମୟରେ ଲାଇଟ୍ ଜଳାଯାଇ କିଛି ସମୟ ପରେ ଲାଇଟ୍ ବନ୍ଦ କରିଦିଆଯାଏ।